ନମସ୍କାର। ଚକିତ ବିସ୍ମିତ କଲା ଭଳି ଖବର ଏବେ ପ୍ରତ୍ୟେକ ଚ୍ୟାନେଲରେ ଅହରହ ବାଜିବାରେ ଲାଗିଛି। ଯାହା ଆଶା କରାଯାଉଥିଲା, ତାହାଠାରୁ ଅଧିକ ଶିରୋନାମା ଖବରଟିଏ। କାଲି ଯିଏ ସାତ ପର ଥିଲା, ଆଜି ସେ କୋଳମଣ୍ଡନ କରୁଛି। କାଲି ଯେତେବେଳେ ଭାରତ ବର୍ଷରେ ଜୟ ଶ୍ରୀରାମ ନାରା ଚାଲିଥିଲା, ଓଡ଼ିଶାରେ ଜୟ ଜଗନ୍ନାଥ ସ୍ୱର ବାଜୁଥିଲା। ଏ କଣ ରାମ ରାଜ୍ୟର ଶୁଭାରମ୍ଭ କି? କଳିଯୁଗର ଶେଷାର୍ଦ୍ଧରେ ସତ୍ୟ ଯୁଗର ଅୟମ ଆରମ୍ଭ ହେଲା କି? ତ ବନ୍ଧୁଗଣ, ମୁଁ ଏଠାରେ ରାଜନୈତିକ ପାଣିପାଗର କଥା ଉତ୍ଥାପନ କରୁଛି, ଯାହା ଆପଣମାନଙ୍କ ମନରେ ବେଶ କିଛି ଉତ୍ସୁକତା ଖେଳାଇ ଦେଇଛି। ୟାନି ସତରେ କଣ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ସରକାର ହେବାକୁ ଯାଉଛି? ତେବେ ଏଠାରେ ଆପଣମାନଙ୍କ ମନକୁ ଅନେକ ପ୍ରଶ୍ନ ଆସୁଥିବ। ମାଳିକାକୁ ନେଇ ଯେଉଁ ଅନେକ କଥା ମାଳିକା ପ୍ରବଚକ ମାନେ କହୁଥିଲେ ଏବଂ ଯାହା ଅନେକ ଭବିଷ୍ୟବାଣୀ ଶୁଣାଯାଉଥିଲା, ତାହା କଣ ସତରେ ସତ୍ୟରେ ପରିଣତ ହେବାକୁ ଯାଉଛି? ତେବେ ସମ୍ପୂର୍ଣ୍ଣ ଖବର ପ୍ରକାଶ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଗୋଟେ ଗୋଟେ ଲାଇକ୍ ଦେବେ ଏବଂ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। 14 ବର୍ଷ ତଳେ ଓଡ଼ିଶାରେ ବିଜେପି ବିଜେଡି ସରକାର କାମ କରୁଥିଲା। ବର୍ତ୍ତମାନ ତାହା ପୁଣି ପୁନରାବୃତ୍ତି ହେବାକୁ ଯାଉଛି। ୟାନି ଭଗବାନ ଶ୍ରୀରାମଚନ୍ଦ୍ର ନିଜ ଜନ୍ମ ମାଟିରେ ତଥା ଅଯୋଧ୍ୟାରେ ଗୃହ ପ୍ରବେଶ ହେବା ଏବଂ ଓଡ଼ିଶାରେ 14 ବର୍ଷ ପରେ ପୁଣି ବିଜେଡି ବିଜେପି ସରକାର ଗଠନ ହେବା ମଧ୍ୟରେ କିଛି ଦୈବୀ ସଂଯୋଜନା ଥିଲା ଭଳି ମନେ ହେଉଛି। 14 ବର୍ଷ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସରୁ ଫେରିବା ଭଳି ଏଠାରେ 14 ବର୍ଷ ପରେ ବିଜେପି ସରକାର ଠାରୁ ବିଚ୍ଛିନ୍ନ ହୋଇ ଏକା ଏକା ନିର୍ବାଚନ ଲଢୁଥିଲା। କିନ୍ତୁ ହଠାତ୍ 14 ବର୍ଷ ପରେ ଏକତ୍ରିତ ହେବା ପ୍ରଭୁ ଶ୍ରୀରାମଙ୍କ ଘର ବାହୁଡ଼ା ସହ ସମ୍ବନ୍ଧ ଥିଲା ଭଳି ମନେ ହେଉଛି। କାଲି ଭାରତ ବର୍ଷରେ ଗଳି ଗଳିରେ ଜୟ ଶ୍ରୀରାମ ନାରା ଚାଲିଥିଲା ବେଳେ ଓଡ଼ିଶାରେ ଅର୍ପଣ ରଥ ଗାଁ ଗାଁରେ ବୁଲି ଜୟ ଜଗନ୍ନାଥ ନାରାବାଜି କରୁଥିଲା। ଅର୍ଥାତ୍ ବିଜେପି ପ୍ରାଧାନ୍ୟକୁ ଶ୍ରୀହୀନ କରିବାକୁ ପ୍ରୟାସ କରାଯାଇଥିଲା। ବିଜେଡିର ଜୟ ଜଗନ୍ନାଥ ନାରା ଏବଂ ପରିକ୍ରମା ରଥ ବିଜେଡିର ଜୟ ଜଗନ୍ନାଥ ନାରା ସାଙ୍ଗକୁ ପରିକ୍ରମା ରଥ ବୁଲାଉଥିଲା। ଅବଶ୍ୟ ଏଥିପାଇଁ ବିଜେଡିକୁ କିଛି ମାତ୍ରାରେ ପରିହାସର ପ୍ରତିକୂଳତାକୁ ସହ୍ୟ କରିବାକୁ ପଡ଼ିଥିଲା। ତେବେ କଣ ନବୀନ କିଛି ବୁଝିଗଲେ କି, ବିହାର ମହାରାଷ୍ଟ୍ର ଭଳି ଓଡ଼ିଶାରେ ମିଳିତ ସରକାର ନହେଲେ ବିଜେଡିକୁ ବହୁତ କ୍ଷତି ସହିବାକୁ ପଡ଼ିବ କି? ଏମିତିରେ 24 ବର୍ଷ ସରକାରରେ ରହିବା ଦ୍ୱାରା କିଛି କର୍ମଚାରୀ, କିଛି ରାଜନେତା ଏବଂ ଅମଲାତନ୍ତ୍ରୀଙ୍କର ଆଚରଣ ଏବଂ ଉଚ୍ଚାରଣରେ ଫରକ ଦେଖିବାକୁ ପଡୁଛି। ଏଣେ ଅନେକ ଜାତୀୟ ଗଣମାଧ୍ୟମରେ ପ୍ରାକ୍ ନିର୍ବାଚନୀ ବିଶ୍ଳେଷଣ ପୁଣି ମୋଦି ସରକାରର ସପକ୍ଷରେ ଯାଉଛି। ସମସ୍ତ କଳ୍ପନା ଜଳ୍ପନା ମେଣ୍ଟ ମହାମେଣ୍ଟକୁ ପ୍ରତିହତ କରି 2024 ନିର୍ବାଚନରେ ବିଜେପି ପୁଣି ଏକକ ସରକାର ଗଠନ କରିବ ବୋଲି ଜାତୀୟ ଗଣମାଧ୍ୟମରେ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଯଦି ଏପଟେ ଆମ୍ଭେ ଦେଖିବା, ତେବେ ଆଜି ଯାଏ ନବୀନ କେଉଁ ଦିନ ହେଲେ କେଉଁ ମୁହୂର୍ତ୍ତରେ ପଦୁଟିଏ ବି ମୋଦି କିମ୍ବା ମୋଦି ସରକାର ବିରୁଦ୍ଧରେ କିମ୍ବା ବିଜେପି ବିରୁଦ୍ଧରେ ମୁହଁ ଖୋଲି ନାହାନ୍ତି। ଏବଂ ସେପଟେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତାମାନେ ଏବଂ ଅନ୍ୟ ନେତାମାନେ ମଧ୍ୟ ଓଡ଼ିଶାକୁ ଆସି ପଦୁଟିଏ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିନାହାନ୍ତି ମଧ୍ୟ। ପୁନଶ୍ଚ ଦେଖନ୍ତୁ, ଜାତୀୟ ରାଜନୀତି ଠାରୁ ଦୂରରେ ରହି ନବୀନ ସମଦୂରତାର ସୂତ୍ର ଅବଲମ୍ବନ କରି ଆସୁଥିଲେ ମଧ୍ୟ ଓଡ଼ିଶାର ଆଦିବାସୀ ଝିଅ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବରେ ବିଜେପି ଦ୍ୱାରା ଘୋଷଣା କରାଗଲା। ହଠାତ୍ ସର୍ବପ୍ରଥମେ ନବୀନ ପଟ୍ଟନାୟକ ଏହାକୁ ସମର୍ଥନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ ଏବଂ ତୃତୀୟ ରାଜ୍ୟସଭା ଆସନଟି ମଧ୍ୟ ବିଜେପି ହାତକୁ ଟେକି ଦେଇଥିଲେ। ରାଜ୍ୟସଭାରେ ଏବଂ ଲୋକସଭାରେ ସମସ୍ତ ବିଲ୍ର ସପକ୍ଷରେ ସମର୍ଥନ ବିଜେଡି ଦେଉଥିଲା। ଉପରାଷ୍ଟ୍ରପତି ହୁଅନ୍ତୁ ବା ବାଚସ୍ପତି, ସବୁଥିରେ ବିଜେପିକୁ ସମର୍ଥନ ବିଜେଡି କରି ଆସୁଥିଲା। ତେବେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଆଜିର ଏଭଳି ବାତାବରଣରେ କିଏ ହନୁମାନ ସାଜି ଦୁଇ ଦଳକୁ ଏକତ୍ରିତ କରିବାରେ ସଫଳ ହୋଇପାରିଛନ୍ତି? ତାହା ପୁଣି 14 ବର୍ଷ ପରେ। ତେବେ ସତରେ କଣ ସତ୍ୟ ଯୁଗ ଆସିବାକୁ ବାକି ଅଛି କି? ପରିଶେଷରେ ନବୀନଙ୍କ ମୁଖ୍ୟ ଅମଲାତନ୍ତ୍ରୀ ଭାବରେ ଭି.କେ. ପାଣ୍ଡିଆନଙ୍କ ସୂତ୍ର ଆଉ କାମ କରୁନଥିବା ଭଳି ନବୀନ ବୋଧେ ଜାଣିଗଲେଣି। ଅର୍ପଣ ରଥ, ସଭା ସମିତିରେ କାଳିମାଡ଼, ଅଣ୍ଡାମାଡ଼, ପାମ୍ପଡ଼ ସାଲାଡ଼ ସାଙ୍ଗକୁ ନିନ୍ଦା ଅପନିନ୍ଦାକୁ ବୋଧ ହୁଏ ନବୀନ ଜାଣିଗଲେଣି ଯେ 2024 ନିର୍ବାଚନ ଜିତି ସରକାର ଗଢ଼ିବା ଏତେ ସହଜ ନୁହେଁ। ତା ଛଡ଼ା କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହ ନବୀନଙ୍କ ଭଲ ସୁସମ୍ପର୍କ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ନବୀନଙ୍କ ଭାବମୂର୍ତ୍ତି ନିର୍ମଳ ମଧ୍ୟ ଅଛି। ସେ ଯାହା ହେଉନା କାହିଁକି, ଯଦି ଓଡ଼ିଶାରେ ବିଜେଡି ଏବଂ ବିଜେପି ୟାନି ଡବଲ ଇଞ୍ଜିନ ସରକାର ଗଠନ ହୁଏ, ତେବେ ନିଶ୍ଚିତ ଭାବରେ ତାହାର ସୁଫଳ ଜନସାଧାରଣ ମାନଙ୍କ ପାଖରେ ପଡ଼ିବ। ଓଡ଼ିଶାକୁ ଅଧିକ ଅର୍ଥ ଆସିବାରେ ଆଉ ବୋଧ ହୁଏ ବାଧକ ଉପୁଜିବ ନାହିଁ। ଜନସାଧାରଣଙ୍କ ସୁଖ ସୁବିଧା ଦେଖିବା ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। ତେବେ ବର୍ତ୍ତମାନ ବାକି ରହିଲା ଦେଖିବାର କଥା ଯେ ବର୍ତ୍ତମାନ ସ୍ଥିତିରେ ଆସନ ବୁଝାମଣାକୁ ନେଇ କେତେ କେତେ ରେସିଓ ହେଉଛି, 65-35 ନା 40-60 ନା ତାଠାରୁ କମ୍ ବା ଭିନ୍ନ। ସେ ଯାହା ହେଉନା କାହିଁକି, ବିଜେଡି ବଡ଼ ଭାଇର ଭାଗ ନେଇ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ବିଜେପି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପଦ ରଖିବାକୁ ନିଶ୍ଚିତ ଚାହିଁବ। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଦେଖିବା କର୍ମୀମାନଙ୍କ ମଧ୍ୟରେ କିଭଳି ଭାବରେ ତାଳମେଳ ରହୁଛି। କାଲି ଯେଉଁମାନେ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିଲେ, ଆଜି ମିତ୍ରତାପଣରେ ଏକତ୍ର ବସି ପାରୁଛନ୍ତି ନା ନାହିଁ? ନେତାମାନଙ୍କ ମଧ୍ୟରେ ମଧ୍ୟ ଅନୁରୂପ ଭାବରେ ପ୍ରଭାବ ପଡ଼ିବ। ତେବେ ନେତାମାନେ ନିଜ ନିଜର ସ୍ୱାର୍ଥ ପାଇଁ ଶୀଘ୍ର ଆଡଜଷ୍ଟମେଣ୍ଟ ହୋଇଯାଇ ପାରିବେ, କିନ୍ତୁ କର୍ମୀ ମହଲରେ ଟିକେ ସମୟ ସାପେକ୍ଷ। କାରଣ ଗୋଟିଏ ଗୋଟିଏ ଦଳରେ ଅନେକ ବର୍ଷ ଧରି ସମର୍ଥକ ଭାବେ ରହି ଆସିଲେଣି। ଦେଖାଯାଉ ଶେଷ ମୁହୂର୍ତ୍ତରେ କଣ ଘଟିବାକୁ ଯାଉଛି, ବର୍ତ୍ତମାନର ରୋଚକ ପରିବେଶ କିଭଳି ରୂପ ନେଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ତେବେ ଫ୍ରେଣ୍ଡସ୍, ଆଜିର ରୋଚକ ବିସ୍ମୟ ସୂଚକ ଖବରଟି ଶେଷ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ମୋର ଭିଡ଼ିଓକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ନିଶ୍ଚିତ ଭାବରେ ସେୟାର କରିବେ। ତେବେ ରହୁଛି, ନମସ୍କାର, ଜୟ ହିନ୍ଦ।